ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବୃଦ୍ଧ ମା ବାପାଙ୍କ ଉପରେ ବୋଝ ହୋଇଛି ଭିନ୍ନକ୍ଷମ ପୁଅ। ନିମାପଡ଼ା ବ୍ଲକ ବେରୁହ ଶାସନ ଗ୍ରାମର ହେମନ୍ତ ପାଠପଢ଼ା ଓ ଖେଳକୁଦ ସମୟରେ ଏବେ ଅକ୍ଷମ ହୋଇ ଶଯ୍ୟାଶାୟୀ। ଅଭାବ ଅନଟନ ମଧ୍ୟରେ ଗତି କରୁଥିବା ଅପରତୀଙ୍କ ପରିବାର ଭରଣ ପୋଷଣ ପାଇଁ ଅଧାରୁ ପାଠ ଛାଡ଼ି ଅଧିକ ରୋଜଗାର କରିବା ପାଇଁ ବାହାରକୁ ଯାଇଥିଲେ। ଲେ ଦୈବ ସାଧିଲା ଦାଉ ଜଣେ ଠିକାଦାରଙ୍କ ନେତୃତ୍ୱରେ ପୁରୀରେ ମିଶ୍ରୀଙ୍କ ସହ ଲେବର କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଏକ ତିନି ମହଲା ଛତୁରୁ ତଳକୁ ଖସି ପଡ଼ିଥିଲେ। ତଳେ ଥିବା ଏକ ଟ୍ୟୁବୱେଲରେ ତାଙ୍କର ବେକ ମାଡ଼ ହୋଇ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଗୋଡ଼ ହାତ ମଧ୍ୟ ଭାଙ୍ଗି ଯାଇଥିଲା। ଚିକିତ୍ସା ପାଇଁ ପରିବାର ଲୋକେ ହେମନ୍ତଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ମାତ୍ର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେବାରୁ ନିରୁପାୟ ହୋଇ ପୁଅ ପାଇଁ ସବୁକିଛି ବିକ୍ରି କରିଦେଇଛନ୍ତି ପରିବାର। ହେଲେ ତଥାପି ଭଲ ହେଲା ନାହିଁ ପୁଅ। ପଡ଼ିଯିବାରୁ ମୋ ଟ୍ୟୁବୱେଲ ଦେହ ବେକଳ ମାଡ଼ ହିଁ ଭାଙ୍ଗିଗଲା। ତାପରେ ହାଇଟେକ୍ ଗଲି, ପଇସା ବହୁତ ଖର୍ଚ୍ଚ ହେଲା। ବିଲବାଡ଼ି ଯାହା ଥିଲା ବିକା ଭଙ୍ଗା ହେଇକିରି ହେଲା, ଭଲ ହିଁ ସିନା ହେଲି, କିନ୍ତୁ ମୋ ହାତ ଗୋଡ଼ କାମ କରୁନି। ଯଦି ଭଲ ହେବା ଚାହୁଁଛି ମୋ ପଇସା ନାହିଁ, ସେଥିପାଇଁ ଆସି ଘରେ ଅଛି 6 ବର୍ଷ ହେଲି। ମୁଁ ଏତିକି ଦାବି କରୁ ସରକାର ଯଦି କିଛି ପଇସା ସାହାଯ୍ୟ କଲେ ମୁଁ ଟିକେ ଭଲ ହେଇପାରନ୍ତି। ବିଧାନକୁ ତ କହିଥିଲୁ, ଆଉ ଅଫିସରେ କଲେକ୍ଟର ଅଫିସରେ ବି କହିଥିଲୁ, ଆଉ ଏଠି ନିମାପଡ଼ା ତହସିଲଦାରରେ ବି କହିଥିଲୁ, କେହି ଶୁଣିଲେନି। ତ ନ ଶୁଣିଲାରୁ ଆମେ ଯେତିକି ପାଇଲୁ ସେତିକି ଖର୍ଚ୍ଚ କରି ଘରେ ରହିଲୁ ଆଉ। ଆଉ ଏବେ ବି ପଇସା ଯଦି ମିଳିବ ବି ଭଲ ହେଇପାରିବ ଆଉ, ଡାକ୍ତରମାନେ କହୁଛନ୍ତି ଆଉ। ପୁଅ ବଞ୍ଚିଗଲା ସତ, ମାତ୍ର ଗୋଡ଼ ହାତ ବେକ ଆଉ କିଛି କାମ କଲା ନାହିଁ। ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇ ହେମନ୍ତ ଏବେ 5 ବର୍ଷ ହେଲା ଶଯ୍ୟାଶାୟୀ। ଯେଉଁ ସମୟରେ ପୁଅ ବାପା ମାଙ୍କ ସେବା କରିବା କଥା, ସେହି ସମୟରେ ବାପା ମା ପୁଅର ସେବା କରୁଛନ୍ତି। ଆଉ ବାପା ମାଙ୍କ କହିବା କଥା, ଡାକ୍ତର କହୁଛନ୍ତି ଆଉ ଅଧିକ ଖର୍ଚ୍ଚ କଲେ ହେମନ୍ତ ସୁସ୍ଥ ହୋଇପାରିବେ। ମାତ୍ର ଅର୍ଥ ଅଭାବରୁ ସେ ହେମନ୍ତଙ୍କୁ ମେଡିକାଲ ନେଇପାରୁନାହାନ୍ତି। ଏପରିକି ପ୍ରତି ମାସରେ 5-6 ହଜାର ଟଙ୍କା ଔଷଧ ପାଇଁ ଦରକାର ହେଉଥିବା ବେଳେ ମୂଲ ମଜୁରୀ ଲାଗି ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଅପର୍ତ୍ତୀ ନିଜ ପୁଅ ପାଇଁ ପ୍ରତି ମାସରେ ଔଷଧ ମଧ୍ୟ ଯୋଗାଇ ପାରୁନଥିବା କୋହବରା କଣ୍ଠରେ କହିଛନ୍ତି। ଆମର ବିଡ଼ିଓ ତହସିଲଦାର ଆଉ କଲେକ୍ଟର ଆଙ୍କୁ ସବୁ କଲି, ସମୀରଞ୍ଜନ ଦାସ ମଧ୍ୟ ବିଧାୟକ ସେ ଆସି ଦେଖାମଣା କଲେ, ତାଙ୍କୁ ଅଭିଯୋଗ କଲି। ମୁଁ ଲାଗେ ଟିକେ ମୋତେ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ସହାୟତା ଦିଅନ୍ତୁ, ଆଉ କିଛି ଦେଖା ଦିଅନ୍ତୁ। ସେ କିଛି ହଁ ଦେବା ବୋଲି କହିଲେ, କିଛି ଦିଆ କରିପାରିଲେନି। ଆଉ ନ କରିପାରିବାରୁ ଆଉ ଥରେ ଯାଇକି ମଧ୍ୟ ଯାଇକି ମେଡ଼ିକାଲ ମୋ ପୁଅ ପୁଣି ରୋଗାବସ୍ତ ହେଲା। ହେବାରୁ ମାସକୁ ଟଙ୍କା ବର୍ତ୍ତମାନ ମାସକୁ 6,000 ଟଙ୍କା ଖର୍ଚ୍ଚ ଖର୍ଚ୍ଚ ହେବାରୁ ମୁଁ ଗାଈ ଗୋରୁ ବିକା ବିକା କଲି। ଆଉ ସେ କହିଲେ 3-4 ଲକ୍ଷ ଟଙ୍କା ଦେଖାଲେ ତୁମ ପୁଅ ବିଜି କରି ଏଠି ରହିଲେ କିଛି ହେଇପାରିବ, ଆଉ ନ ହେଇପାରିବାରୁ ମୁଁ ତ ଆଜ୍ଞା କିଛି ପଇସାପତ୍ର କରିପାରୁନି। ମୁଁ କ'ଣ କରିବା, ମୋର ଯୋଉପତ୍ରିଆ ମୁଁ ଖଟିଖିଆ ଲୋକ। ତିନି ମହିଳା ବିଲ୍ଡିଂରୁ ଗଳି ପଡ଼ିଲା, ଗଳି ପଡ଼ିଲେ ତାକୁ ନେଇକି ଆସିଲେ ଘରକୁ, ଘରକୁ ଆଣିକି ଫେର ମେଡ଼ିକାଲ ନେଇକି ହେଲେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲେ 1,50,000 ଟଙ୍କା ଖର୍ଚ୍ଚ କଲେ, ଯାହା ଜମି ବାଡ଼ି ଥିଲା ଅଳ୍ପ କିଛି ବିକାବିକି କରିକି ଖର୍ଚ୍ଚ କରିବା ପରେ ଆଉ ସମ୍ବଳ ନଥିଲା ତାଙ୍କର ସମ୍ବଳ, ସେଥିରୁ ଘରକୁ ଫେରି ଆଣିଲେ, ଫେରିକି ଆଣିକି ଘର ପଡ଼ିଛି ସେମିତି ଆଉ। ତାଙ୍କ ସମସ୍ତ ମେଡ଼ିକାଲ ଡକ୍ୟୁମେଣ୍ଟ ଯାହା ବି ପ୍ରେସ୍କ୍ରିପ୍ସନ୍ ଥିଲା, ଯାହା ବି ଟେଷ୍ଟ ସେ କରିଥିଲା, ରିପୋର୍ଟ ସବୁ ଯୋଡ଼ିକି ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ। ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ କିଛି ଦେବା ପାଇଁ, ଯାହା ବି ଯଦି ପ୍ରୋଭିଜନ ଅଛି ରେଡ଼କ୍ରସ୍ ଫଣ୍ଡରୁ କିମ୍ବା ସିଏମ୍ଆର୍ଏଫ୍ର ସାଙ୍କ୍ସନ୍ କରିବୁ। ତେବେ ଯଦି ସରକାରୀ ସ୍ତରରେ ହେମନ୍ତଙ୍କୁ କିଛି ସହାୟତା ମିଳନ୍ତା, ତେବେ ତାଙ୍କର ଉପଯୁକ୍ତ ଚିକିତ୍ସା ହୋଇପାରନ୍ତା ବୋଲି କହିଛନ୍ତି ପରିବାର। ପୁରୀ ଜିଲ୍ଲା ଗୋପ୍ରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।